ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନେ ଏବଂ ସମସ୍ତ ଖେଳପ୍ରେମୀ ବନ୍ଧୁମାନେ ଏବଂ ବିଶେଷ ଧନ୍ୟବାଦ ଦେବି ରାଜା ଭାଇଙ୍କୁ, ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମଟି ଏବଂ ତାଙ୍କର ଅନେକ ଗୁଡ଼ିଏ ସ୍ଥାନରେ ମୁଁ ତାଙ୍କ ସହିତ ଭେଟ ହୋଇଛି। ରାଜା ଭାଇଙ୍କର ଯେଉଁ ବକ୍ତବ୍ୟ, ତାହା ହୃଦୟକୁ ଏବଂ ରକ୍ତକୁ ଗରମ କରେ ଏବଂ ତତେଇ ଦିଏ ସାଙ୍ଗେ ସାଙ୍ଗେ। ତେଣୁ ରାଜା ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତ ଆଜି ମୋ ସହିତ ଅଛନ୍ତି, ସେ ଆଉ କେହି ନୁହନ୍ତି, ଶଙ୍କର ଭାଇ। ଆପଣମାନେ ତାଙ୍କୁ ଦେଖୁଥିବେ। ଏବଂ ଏଠାରେ ଉପସ୍ଥିତ ସମସ୍ତ ହାଲୋଜିନ୍ ମାଉସୀମାନେ ଏବଂ ବେଲୁନ ମଉସା, ଯିଏ ଉପରେ ଉଡ଼ିକି ଏଇ ଏରିଆକୁ ଜଣାଉଛି ଏଇଠି ଖେଳ ହେଉଛି ବୋଲି, ଏବଂ ମୋର ଶ୍ରଦ୍ଧେୟ କୁନି କୁନି ବକ୍ସ ମାନେ ଏବଂ ମୋର ଧୂଆଁ ଡବା ମାନେ। ଏତେ ହ୍ୟାଣ୍ଡସମ୍ ଟୋକା ମାନେ ଅଛନ୍ତି, ତାଙ୍କ ପାଇଁ କିଛି ନାହିଁ। ତମର ଟିକେ ପ୍ରୋବ୍ଲେମ ଅଛି ବୋଧେ। କଣ ପ୍ରୋବ୍ଲେମ? ଘଣ୍ଟା ହେଇଗଲାଣି ଏଠି ଆସି ଗଜର ଗଜର ହଉଛି। ଗୋଟେ ଏଠି ଖେଳ ହବ ତ ତୁମକୁ ଗୋଟେ କୋଶ୍ଚିନ୍ କରିବି, କହିପାରିବ? ଯୋଉ କୋଶ୍ଚିନ୍ ଯେତେବେଳେ ପଚାରୁଛି, ମୁଁ ତା ଉତ୍ତର ଦେଇଛି। କୋଉ ଖେଳକୁ ମ୍ୟାଚ୍ କରିହବନି, କହିଲ ଦେଖିଆ? ଏମିତି ତ କୋଉ ଖେଳ ନାହିଁ ମ୍ୟାଚ୍ କରିହବନି। କବାଡି ଖେଳ? ମ୍ୟାଚ୍। କ୍ରିକେଟ? କ୍ରିକେଟ ଖେଳ? ହେଇବା ହଉଛି, ପୁଣି ପଚାରୁଛୁ କଣ? ପଚାରୁଛି ତମକୁ। ହଁ। ଖୋଖୋ ଖେଳ? ଖୋଖୋ ମ୍ୟାଚ୍, ଇଣ୍ଟରନ୍ୟାସନାଲ ଖୋଖୋ ଖେଳ ମ୍ୟାଚ୍ ହବନି। କବାଡି? କହିଲି ବା ହବ। କବାଡି, ଫୁଟବଲ, ଭଲିବଲ, ବାସ୍କେଟ ବଲ। କୋଉ ଖେଳର ମ୍ୟାଚ୍ ହେଇପାରୁନି, ଯଦି କହିଦବ ମୁଁ ଜାଣିବି ତମେ ଠିକ ଗୋଟେ ମାନେ ମଣିଷ। ଭାଇମାନେ ଜାଣିଛନ୍ତି, ମୁଁ ଜାଣିପାରୁନି। ନାଇଁ। କୋଉ ଖେଳ? ତମେ କହୁନା, ଭାଇମାନେ କଣ କହିବେ? ତମକୁ ପଚାରୁଛି, ଭାଇମାନେ। ସେମିତି କିଛି ଖେଳ ନାହିଁ। ତମେ ବୋଧେ କପି କରିକି ପାସ୍ କରୁଛ। କପି ସମସ୍ତେ କରିଛନ୍ତି, ମୁଁ କଣ ଏକୁଟିଆ? ନାଇଁ, ତମକୁ ପଚାରୁଛି, କହୁନା। କହୁନୁ, କୋଉ ଖେଳ, ଏମିତି କୋଉ ଖେଳ ଅଛି ମାନେ ମ୍ୟାଚ୍ କରିହବନି? ସେ ଖେଳଟି ଯେତେବେଳେ ଷ୍ଟାର୍ଟ ହେଇଥିବ, ସେତେବେଳେ ମାନେ ପିଲାଙ୍କର ହେତୁ ନଥିବ। ଏଟା ଲୁଚା ଲୁଚି ଖେଳ। ଟୋଟାଲ ତାର ମ୍ୟାଚ୍ ହେଇପାରିବନି। ସିଏ ତା ଘରେ, ସିଏ ଏଠି, ମୁଁ ଗଲି ଧଇଲି, ତୁ ନଉଛୁ 10, 20, 30 ଡକାଟେ, ତାର ମ୍ୟାଚ୍ କୋଉଠି ହବ? ସେଟା ଯେହେତୁ ଖେଳ ତାଲିକାକୁ ଆସିନି, ତାଲିକାକୁ ଆସିଲେ ଯୋଉ ଖେଳ ସାର୍ ମାନେ ତାକୁ ମ୍ୟାଚ୍ କରେଇଦେବେ। ସେଇଟା ପ୍ରାଥମିକ ଖେଳ। ତମେ ସ୍କୁଲ ବିଷୟରେ କଣ ଜାଣିଛ? ତମେ ଏଠି ଆଇଲା ବେଳକୁ ସାଂସ୍କ୍ରିଟରେ ଭାଷଣ ଦଉଛନ୍ତି। ସଂସ୍କୃତ ତମକୁ ମାଲୁମ ଅଛି? ମୁଁ ଚେଷ୍ଟା କରୁଥିଲି କହିବାକୁ। ମୁଁ ଯେତେବେଳେ ପାଠ ପଢୁଥିଲି, ଆମ ସ୍କୁଲରେ ଏକ ନମ୍ବର ଟପର ଗଧ ଥିଲି। ଗଧ? ହଁ। ଟପର ଆଖି ଚିଲେଇକି ମାନେ ଏଡ଼େ ଏଡ଼େ କରି କହିଲୁ, ମୁଁ ଭାବିଲି ମାନେ ଷ୍ଟୁଡେଣ୍ଟ ଥିଲୁ କହିବୁ। ସେତେବେଳେ ତ ହଠାତ୍ ଦିନେ ସାଂସ୍କ୍ରିଟ ସାର୍ କହିଲେ, "ପ୍ରଜ୍ଞା ହା।" ମୁଁ କହିଲି, "ଆଜ୍ଞା ହା।" ନା, କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି, "ସାର୍, ଅନେକ ପ୍ରକାର। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, କାଲି ମାଡ଼ି ବଇଥିଲା କାଳ ପୁରୁଷ।" ଆମେ ପୁରୁଷ ମାତ୍ର ତିନି ପ୍ରକାର, କାଳ ପୁରୁଷ ତା ଦେହରେ କଣ ପୁରେଇଲୁ? ଆମର ପିଣ୍ଡ ପଡେ 14 ପୁରୁଷ। ପୁରୁଷ ଦି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, 14 ପୁରୁଷ। 14 ପୁରୁଷ, ସପ୍ତ ପୁରୁଷ, ବିଭିନ୍ନ ପ୍ରକାର ପୁରୁଷ। ଏଠି ବା ପ୍ରତ୍ୟେକ ପୁରୁଷ ଅଲଗା ଅଲଗା। ଏଠି ହଉଛନ୍ତି କ୍ରିକେଟ ପୁରୁଷ। ହଁ, ତ ତାପରେ ମତେ କହିଲେ, "ଆଚ୍ଛା କହିଲ, ବଚନ କେତେ ପ୍ରକାର?" ମୁଁ କହିଲି, ଏକ ବଚନ, ଦୁଇ ବଚନ, ତିନି ବଚନ, ଅମିତାଭ ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚନ। ହଁ, ଇକାର ଆକାରାନ୍ତେ ସ୍ତ୍ରୀଲିଙ୍ଗ ଥିବ। ସାର୍ ମାନେ ଚିତ୍ର ଦଉଥିଲେ, ତ୍ରିଭୁଜ ଭିତରେ ତିନୋଟି ମାଛ, କଳସ ଉପରେ ଆମ୍ବ ଡାଳିଆ, ଲୁଗା ଧଡ଼ି, ଏଇ ସବୁ ଚିତ୍ର ଦଉଥିଲେ। ହଠାତ୍ ସିଏ ମତେ ଗୋଟେ ମାନେ କଷ୍ଟକର କଥା କହିଲେ, କୁକୁର 3 କିଲୋ ମଟନ ଖାଉଛି। ମୁଁ ବି ମୋ ଭେଜା ଲଗେଇଲି। ପୁରା ଓକେ। ସାର୍ କହିଲେ, "ଚିତ୍ର ଦେଖା।" ମୁଁ କହିଲି, ଦେଖିଲା ବେଳକୁ ଖାଲି କାଗଜ। ଇରେ, କୁକୁର ମଟନ! ମୁଁ କହିଲି, ଭୋକ କଲା, ଖାଇକି ପଳେଇଛି। ମାନେ କୋଉ ଭଳିଆ ଠକ ଚିନ୍ତା କର। ମାନେ କିଛି ଟୋଟାଲ ଚିତ୍ର କରିନି। ସାର୍ ଆସିକି ପଚାରିଲେ, କୁକୁର କାଇଁ, ମଟନ କାଇଁ? ନା, ଖାଇ ଦେଇକି ପଳେଇଛି, କାଗଜ ଫାଙ୍କା ପଡିଛି। ତମେ କଣ ମୋର ଅନୁବାଦ କରୁଛ? ମୁଁ ତ କହିଲି, ସେ ଶୁଣୁଛ। ଜେଜେ ଆଉ ଜେଜେ ଆଉ ଜେଜିଂ ପାଠ। ସେତେବେଳେ ସ୍କୁଲରେ ମତେ ଇଂରାଜୀ ସାର୍ କହିଲେ, "ପ୍ରଜ୍ଞା, ଏବିସି ଡାକ।" ମୁଁ ଏବିସି ଡାକିଲି। ତାପରେ କହିଲେ, "ବାପା ଇଂଲିଶ?" ମୁଁ କହିଲି, "ଫାଦର।" ନା, ବୋଉ ଇଂଲିଶ? ମୁଁ କହିଲି, "ମଦର।" ନା, ଆଉ ଗୋଟେ କଥା ଶୁଣିଥାଅ, ବାପା ଇଂଲିଶ ହଉଛି, ଆଉ ଗୋଟେ ହଉଛି ଡାଡ୍, ବୋଉର ହଉଛି ମମ୍। ମୁଁ କହିଲି, "ଆଜ୍ଞା।" ନା, ସେମିତି ତାହେଲେ ବୋଉର ବଡ ଭଉଣୀ? ମୁଁ କହିଲି, ମ୍ୟାକ୍ସିମମ୍। ସାନ ଭଉଣୀ? ମିନିମମ୍। ମଝିଆ ଭଉଣୀ? ମିଡିୟମ। ତୁ ଅକ୍ସଫୋର୍ଡ ଲେଖିବୁ, ମାନେ ୟୁନିଭର୍ସିଟିରୁ ପଢିକି ଆସିଛୁ। କାରଣ ଆମ ସ୍କୁଲରେ କୋଉ ଝିଅ ପିଲା ମୋ ଇଂଲିଶ ବୁଝିପାରନ୍ତିନି। ଏତେ ପ୍ରଖର ଇଂଲିଶ ତୋର। ମୁଁ ଗୋଟେ ଝିଅ କହିଲି, "Darling, please you give me sweet kiss." ଗୋଟେ ଜୋତାରେ ମାରିଲା, ତାମାନେ ସେ ବୁଝିପାରିଲେନି। ଠିକ ବୁଝିଛୁ ବୋଲି ଜୋତାରେ ମାରିଲା। କାରଣ ତୋର ଯୋଗ୍ୟତା ନାହିଁ। ତୁ ଯୋଉ ଦେଖାଯାଉଛୁ ପିମ୍ପୁଡ଼ି ଭଳିଆ ମୁହଁ, ସେ ଝିଅଟି ମଧ୍ୟ ସୁନ୍ଦର ହେଇଥିବ, ତାକୁ କହିଛୁ, ସେ ମୁଁ ତାକୁ ଭଲ ଲାଗିଲାନି, ଠକିନି ବସିଥିବ। ମୋ ମୁହଁ ପିମ୍ପୁଡ଼ି ମୁହଁ? ଆଉ କଣ, ଗୋଟେ ପିମ୍ପୁଡ଼ିର ଦିଟା ଆଖି ଯେମିତି ଯୋଉ ଶୁଣ୍ଡ ଭଳିଆ ରହିଛି, ଆଉ କଣ? ଶଙ୍କର ଭାଇ ଦେଖାଯାଉଛନ୍ତି ଗୋଟେ ଯଦି ଶାଗୁଣାକୁ ସେଲୁନରେ ଚୁଟି କାଟିକି ଆଣିବ ଯେ ଆସି ସେଇଆ। ତମେ ମତେ କହୁଛ ମୁଁ ପିମ୍ପୁଡ଼ି। ଆଚ୍ଛା ଶଙ୍କର ଭାଇ, ତାପରକୁ ମତେ ଆମ ସ୍କୁଲ ଇଂଲିଶ ସାର୍ କହିଲେ, "ପିଲାମାନେ, ତମର ସବୁ ମାନେ ଗାର୍ଡିଆନ ମାନଙ୍କ ନାଁ କହିବ।" ନା କହିବନି, ଏବିସିଡି ଡାକିବ, ସେଇଥିରୁ ମୁଁ ଜାଣିବି ତମ ବାପା କଣ କରନ୍ତି। ମାନେ ଏପରି ଶୈଳୀରେ ଡାକିବ ଯୋଉଥିରେ କି ଜଣା ପଡିଯିବ ଯେ ତମ ବାପାର ପ୍ରଫେସନ ଟା କଣ। କଣ। ଆଚ୍ଛା। ସେଟା ପିଲା କହିଲେ, "ଏଇ, ଦିଆଲୋ, ଡାକିଲୁ ଏବିସିଡି।" ସିଏ ସବୁ ଡାକିଲା ଏ ସି ଇ ଜି। ମଝି ଗୁଡା? ତା ବାପା ଟ୍ରାଫିକ ରେ ଥିଲା, କିଛି ରଖୁଥିଲା, କିଛି ଛାଡୁଥିଲା। ତାପରେ ସେଠୁ ଆଉ ଗୋଟେ ପିଲା କହିଲେ, "You stand up, ଡାକିଲୁ।" ସେଠୁ ସିଏ ଡାକିଲା ଏ କିଲୋ 60, ବି କିଲୋ 80, ସି ପଚିଗଲା, ଡି ସରିଯିବ, ନେଇଯା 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 ନେଇଯା, ଇ 120। ହଁ, ମୁଁ ଜାଣିଲି, ତା ବାପା ପରିବା ଦୋକାନ କରୁଥିବ। ବାସ୍। ଆଚ୍ଛା। ତାପରେ ଆଉ ଗୋଟେ ପିଲା କହିଲେ, ତୁମେ ଡାକ। ତ ସିଏ ଆସୁଥିଲା ଏ ବି କି ଫୁଲ ଦିଅ, ସି କି ଦୋର ଗଳି ଦିଅ, ହଁ ଡି ଏଠିକି ଆସ, ହଁ ଇ କି ନଇ ନଇକି ଆଣ। ବାହାଘର ପୁରୋହିତ। ତେଣୁ ସେଇଥିରୁ ସାର୍ ସବୁ ଜାଣୁଥିଲେ। ତାପରେ ହଠାତ୍ ଜଣକୁ କହିଲେ, ତୁମେ କହିଲ। ଶିଶୁ ଡାକିଲା, ମୋର ପ୍ରିୟର ଏ ମାନେ ଏ? ଏ ଏବଂ ବି ସି ଡି ମାନେ ଆଜି ଇ ର ଯୋଉ ଅବସ୍ଥା, ତାର କାରଣ ଏଫ୍। ଯିଏ ଚାଇ ଯୋଉ ଖୁସିରେ ଅଛନ୍ତି, ତାର କାରଣ ହଉଛି ଜେଡ୍। କାହିଁକି ଏମ୍ ଆଜି ଦୁର୍ବଳ ତ? ବୁଝିଗଲି। ଆରେ ଇଏ କଣ ନା, ଆଜ୍ଞା ମୋ ବାପା ନେତା ହେବା ପାଇଁ ଚେଷ୍ଟା କରୁଛନ୍ତି। ଭାଷଣ ଶୁଣି ଶୁଣିକି ସେ ପ୍ରସ୍ତୁତ ତ ହେଇଗଲେ। ସେତେବେଳେ ସ୍କୁଲରେ ସବୁ ଏମିତି ସବୁ ପିଲାମାନଙ୍କୁ ପଚାରୁଥିଲେ। ଆଚ୍ଛା, ହଠାତ୍ ପଳେଇଆଇଲେ ହିଷ୍ଟ୍ରି ସାର୍। ହିଷ୍ଟ୍ରି ସାର୍ କହିଲେ, ଆଚ୍ଛା ପିଲେ, କହିଲ ଆଉରଙ୍ଗଜେବ କିଏ? ମତେ କହିଲେ। ମୁଁ କହିଲି, ସାର୍ ମୋ ଜେଜନା ଜାଣିନି ଆଉରଙ୍ଗଜେବ କିଏ। ତୁ କାହିଁ କହୁଥିଲୁ ଏ କଥା? କହିଲି ଗୋଟେ କଥାକୁ ଆଉ ତୁ କହିଥାନ୍ତୁ, ସେମାନେ ଆମ ଦେଶକୁ ଏତେ ହଇରାଣ କରିଗଲେ, ତାଙ୍କ ବିଷୟରେ ଆମେ କାହିଁ କହିବୁ? ନାଇଁ, ତାପରେ ସବୁଠୁ ମତେ କହିଲେ, ତମେ ସବୁ ଇତିହାସ ଜାଣିଛ, ଆଚ୍ଛା ତମେ କୋଉଠି ରହୁଥିଲ କହିଲ? ମୁଁ? ହଁ। ଘରେ। ଘରେ, ଜଙ୍ଗଲରେ ସାର୍ କହିଲେ। ମୁଁ ଜଙ୍ଗଲରେ ରହୁଥିଲି? କହିଲେ, ଆମେ ଆଗରୁ ସବୁ ଜଙ୍ଗଲରେ ଥିଲେ, ଆମ ବାପାଙ୍କ ବାପା ଥିଲେ ମାଙ୍କଡ। ମୁଁ କହିଲି, ସାର୍ ଆପଣଙ୍କ ବାପା କୋଉ ଗଛରେ ରହୁଛନ୍ତି? ନା ରେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ତାର ସବୁ ଲାଙ୍ଗୁଳ ଥିଲା। ରକ୍ଷା ହେଇଛି, ଏବେ ନାହିଁ। ଏବେ ଯଦି ଥାନ୍ତା କଣ ହେଇଥାନ୍ତା? ଏବେ ତ ଆଗେ ପ୍ରଥମେ ଚେୟାର କମ୍ପାନୀ ବାଲା ଗୋଟେ ପଛପଟରେ ହୋଲ୍ଡ କରିଥାନ୍ତେ, କାରଣ ନାଞ୍ଚଟା କୋଉଠି ରଖିବେ? ଏବଂ ଫାଷ୍ଟ ରୁ ଆନାଉନ୍ସ ହେଇଥାନ୍ତା, ଦୟାକରି ନିଜ ଲାଞ୍ଜକୁ ନିଜ ଆୟତରେ ରଖ। ତାପରେ ଯୋଉମାନେ ଭାଇମାନେ ଆମର କ୍ରିକେଟ ଖେଳୁଛନ୍ତି, ତାଙ୍କର ବି ବହୁତ ପ୍ରୋବ୍ଲେମ। ହଇରାଣ ମାନେ ଏପଟେ ମାନେ ବୋଲର ବୋଲିଂ କଲା ବେଳକୁ ନାଞ୍ଜ ଏପଟେ ବଲ୍ ଧରି ଦେଇଦବ। ହେ, ନାଞ୍ଜରେ ଛନ୍ଦି ହେଇକିରି ଷ୍ଟମ୍ପ ଆଉଟ ମାନେ ଝିକି ହେଇ ପଡିଯିବ ନିଜେ ନିଜେ, ସେଲ୍ଫ ୱିକେଟ। ଅମ୍ପାୟାର ଯୋଉ ସାଇନ୍ ଦଉଛି ନା, ଦବାକୁ ପଡିବ। ନାଞ୍ଜ ମାରିଲେ ନାଞ୍ଜ ଉଠିଲା, ସବୁ ଲାଞ୍ଜରେ ଚାଲନ୍ତା। ମନେକର ଗୋଟେ ବୁଢା ଲୋକ ନାଞ୍ଜରେ କିଏ ଚଢି ଯାଇଛି, ସିଏ ହଠାତ୍ କହିଥିଲା, କୋଉ ଲୋକଣି ଖିଆ ମୋ ନାଞ୍ଜରେ ଚଢିଗଲା। ହଁ। ଯୋଉ ଲାଞ୍ଜକୁ ନେଇ ଟେନସନ। ଆନାଉନ୍ସ ହେଇଥିଲା, ଛୋଟ ପିଲାଟିର ଲାଞ୍ଜ ମିଳିଛି କେଉଁଝରର ପ୍ରକାଶ ନାମକ ପିଲା, ତା ଲାଞ୍ଜ ଗଳି ପଡିଛି ଗେଟ୍ ପାଖରେ, ଦୟାକରି ତାଙ୍କ ବାପା ମାଙ୍କୁ କୁହନ୍ତୁ ନେଇଯିବେ ଆସି, ଛଟ ଛଟ ହଉଛି। ଏପଟେ ଗୋଟେ ନାଲିଆ ନାଞ୍ଜ ହଜି ଯାଇଛି, କୋଉ ଭଉଣୀଙ୍କର, ସେ ଆସି ନେଇଯାଆନ୍ତୁ। ଆଉ ଦି ତିନି ପ୍ରକାର ଆନାଉନ୍ସମେଣ୍ଟ ଥିବ ନା? ହଁ। ଆଚ୍ଛା, ଏଇ ଲାଙ୍ଗୁଳକୁ ନେଇକିରି ଆମର ସ୍ୱର୍ଗତ ସଙ୍ଗୀତ କଣ୍ଠ ଶିଳ୍ପୀ ଅକ୍ଷୟ ମହାନ୍ତି ଗୋଟେ ବଢିଆ ଗୀତ ଲେଖିଥିଲେ। ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼। ଆଉ ମୁଁ ଗାଇବିନି, ମୋ ଜେଜେମା ଆଜି ଶୁଣିବ ବାଡେଇବ। କାହିଁକି? ଦେଖ ତ, ମୋ ଯେତେବେଳେ ଜେଜେ ମାଙ୍କଡ଼ ଥିଲା। ତ ଶଙ୍କର ଭାଇ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସିଏ କଥାବାର୍ତ୍ତା କରିପାରୁନଥିଲା। ଆମେ ଏଇନା କହୁଛେ, ଭାଇ ମତେ ଭୋକ କଲାଣି, ଖାଇବାକୁ ଦିଏ। କିନ୍ତୁ ସେତେବେଳେ ମଣିଷ ନିହାତି କହୁଥାଉ ଆ, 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 ହେ, ଓ, ତ ସବୁ ଠାରରେ। ଠାରରେ ସବୁ ଚାଲିଥିବ। ସବୁ ବର୍ତ୍ତମାନ ଗୋଟେ ପୁଅଟେ ଗୋଟେ ଝିଅଟେ କହୁଛି "I love you", ସେତେବେଳେ ନିଶ୍ଚୟ କହୁଥିବ ସବୁ ଠାର। ଆଉ ଥରେ କହିଲୁ। ଆଉ ଥରେ କହିବା ଦରକାର ନାହିଁ, ସବୁ ଠାର ମାଧ୍ୟମରେ ଚାଲିଥିଲା। ତ ମଣିଷ ସମସ୍ତଙ୍କ ନାଁ ଦେଇଛି, ବାଘ, ଭାଲୁ, କୁକୁର, ମାନେ ପୋଟଳ, ଆଳୁ, ଭେଣ୍ଡି, ସବୁ ଏ ମଣିଷ ଦେଇଛି। ମୁଁ ଗ୍ୟାରେଣ୍ଟି ମାରି କହିବି, ବାଘ ଜାଣିନଥିବ ତା ନାଁ ବାଘ ବୋଲି। ଡାକନ୍ତୁ ଥରେ ବାଘକୁ। ବରଂ ବିସ୍କୁଟ ନା ହେଇଗଲାଣି ଟାଇଗର, କିନ୍ତୁ ବାଘ ଜାଣିନଥିବ। ତ ଘଟଣା ହଉଛି କଣ, ଆମ ଅଙ୍ଗ ପ୍ରତ୍ୟଙ୍ଗ ନାଁ ମଧ୍ୟ ମଣିଷ ଦେଇଛି, ଆଖି, କାନ, ନାକ, ଚୁଟି। ଯଦି ଆଜି ଚୁଟି ନା ହେଇଥାନ୍ତା କୋଶିଳା ଶାଗ, ତମେ କଣ କହିଥାନ୍ତ? ମୁଁ ସାଙ୍ଗେ ସାଙ୍ଗେ ସେଲୁନରେ ଯାଇ କହିଥାନ୍ତି, ଭାଇ ମୋ କୋଶିଳା ଟିକେ ଛୋଟେଇ ଦିଅ। ସେ ସାଙ୍ଗେ ସାଙ୍ଗେ କାଟି ଚାଲିଲା, ଆଉ କଣ? କିଛି ପିଲା କହିଥାନ୍ତେ, ମୋ କୋଶିଳା ଟିକେ ଶାହରୁଖ ଖାନ କଟିଂ କର, କିଏ କହିଥାନ୍ତା ସଲମାନ ଖାନ କର, କିଏ କହିଥାନ୍ତା ବାବୁସାନ କଟିଂ କର। ତ ଆଉ ଯିଏ ଲଣ୍ଡା ହଉଛି ସେ କହିଥାନ୍ତା ଯେ ମୋ କୋଶିଳା ବାରିଟାକୁ ପୁରା ସଫା କର। ବାସ୍। ତ ଯଦି ଆମ ଆଖି ନା ହେଇଥାନ୍ତା ଟମାଟର, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, "ଏଇ, ଇଏ ଢୋଳଉଛି ଟମାଟର, ଖୋଲିକି ବସ।" ହେଁ? ଯଦି ଆମ ନାକ ନା ହେଇଥାନ୍ତା ଲେମ୍ବୁ, ତାହେଲେ ବାପା ମା କହିଥାନ୍ତେ, ଧନ ବର୍ଷାରେ ଓଦା ହନା, ଲେମ୍ବୁରୁ ପାଣି ବାହାରିବ। ଲେମ୍ବୁରେ ଟିକେ ଅମୃତାଞ୍ଜନ ମାରିଦେ, ଥଣ୍ଡା କମିଯିବ। କମିଯିବ। ଯଦି ଆମ ବେକ ନା ହେଇଥାନ୍ତା ଭେଣ୍ଡି, ତାହେଲେ ସାଙ୍ଗସାଥିରେ କହିଥାନ୍ତେ, ବହୁତ ସାରା ଲାଗିବନି, ତୋ ଭେଣ୍ଡି ମୋଡିଦେବି। ତୋ ଭେଣ୍ଡିକି ମୋଡିକିରି ପୁରା ଏଇ ତୋ ଭେଣ୍ଡି ମୁଁ ମୋଡିଦେବି। ତୋ ଭେଣ୍ଡିକି ତୋ ମୋଡିବି ଭେଣ୍ଡି ଚିପିଦେବି। କହିକିରି କେତେ ଲୋକ ଭେଣ୍ଡି ମୋଡି ଦେଇଥାନ୍ତେ। ଆଚ୍ଛା, ଯଦି ଆମ ପେଟ ନା ହେଇଥାନ୍ତା କଖାରୁ। ବାବାରେ, ଦିଟା ସିଙ୍ଗଡ଼ା ଖାଇଦେଲି, କଖାରୁଟା ପୁରା ଗ୍ୟାସରେ ଭର୍ତ୍ତି। ଗୋଟେ ଝିଅଟିର ବାହାଘର ଭାଙ୍ଗିଯାଇଛି। ଆଲୋ, କାହିଁ ବାହା ହଉନୁ? ମୁଁ ତାଙ୍କୁ ବାହା ହେବିନି, ତାଙ୍କ କଖାରୁ ବଡ। ଏଁ? ତ ସବୁ ଟେନସନ। ତ ଧୀରେ ଧୀରେ ଅଙ୍ଗ ପ୍ରତ୍ୟଙ୍ଗ ନା ଆମର ସବୁ ହେଇଯାଇ, ମାନେ ପନିପରିବା ନା ହେଇଥାନ୍ତା, ବହୁତ କିଛି କଥା ଆସିଥାନ୍ତା। ତ ଶଙ୍କର ଭାଇ, ଧୀରେ ଧୀରେ ମଣିଷ ଆଜି ପୂର୍ଣ୍ଣାଙ୍ଗ ମଣିଷରେ ପହଞ୍ଚିଛି, ହଁ କି ନାଇଁ? ନିଶ୍ଚିତ। ଆଜି କ୍ରିକେଟ ଖେଳ ହଉଛି। କ୍ରିକେଟ ଖେଳର ସବୁଠୁ ଇଣ୍ଟରେଷ୍ଟିଂ ହଉଛି ସ୍ଲୋ ମୋସନ। ଏଁ? ଯେତେବେଳେ ଟିଭିରେ ଦେଖେ, ଆମେ ପିଲାବେଳେ ଦେଖୁ, ଭାରି ଇଣ୍ଟରେଷ୍ଟିଂ ଲାଗେ ସେ ଜିନିଷ ଗୁରା। ଦେଖେଇଲୁ ଟିକେ। ମନେକର ଅମ୍ପାୟାର ସାଇନ୍ ଦେଲେ, ବୋଲର ପକେଇଲେ, ବ୍ୟାଟ୍ସମ୍ୟାନ ବାଡେଇଲେ, ପୁଣି କିପର ଧଇଲେ, ପୁଣି ଅମ୍ପାୟାର ଆଉଟର। ଏତିକି ଜିନିଷ ଟିକେ ଆମେ ସ୍ଲୋ ମୋସନରେ ଦେଖିବାକୁ ଚାହୁଁଛୁ। ତ ଅମ୍ପାୟାର ଫାଷ୍ଟ ଯେତେବେଳେ ସାଇନ୍ ଦଉଛନ୍ତି, ସେଟା ସ୍ଲୋ ମୋସନରେ। ତ ତାପରକୁ ବୋଲର ଦେଖିବ କେମିତି ପକେଇବେ, ନାଇଁ ଆମ୍ବୁଲ ଚାଟୁ। ତାପରେ ବ୍ୟାଟ୍ସମ୍ୟାନ ଆନି ବାଡେଇକି ଫଟେଇ ଦେବି। ତାପରେ କିପର ଥିବେ, ସେଟା ସ୍ଲୋ ମୋସନ ହେଇଯିବ, ମୁଁ ଉପରୁ ତରଭୁଜ ପଡିବ। ଆଉ ଭଳିଆ ସାଇନ୍ ଦେଖାଉଛୁ। ତାପରକୁ ଅମ୍ପାୟାର ସାଇନ୍ ଦେବେ, ଆଉଟ୍, ଲାଟିନ୍ ଏକ ଲାଗିଲା। ତ ସ୍ଲୋ ମୋସନଟା ଭାରି ଖତରନାକ। ଯେତେବେଳେ ପଡିବେ, ମାନେ ଯୋଉ ମାନେ ଢଳି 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 ପଡୁଥିବେ, ମାନେ ଯୋଉ ରିପ୍ଲେଟା ଦେଖାଏ, ସେଟା ବହୁତ ଇଣ୍ଟରେଷ୍ଟିଂ ଲାଗେ। ଧୀରେ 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 ଯାଇକି ପଡେ ଆଉ। ସେଇଥିରେ ଖେଳାଳି ମାନେ ହିରୋ ଭଳିଆ ଲାଗନ୍ତି ପୁରା। ଆଚ୍ଛା, ତମେ ଜୀବନରେ କୋଉ ଖେଳ ଖେଳିଛ? ସବୁ ଖେଳ ଟିକେ ଟିକେ ଖେଳିଛି। କୋଉ ଖେଳ? କ୍ରିକେଟ ଖେଳିଛି, ଭଲିବଲ ଖେଳିଛି, ଫୁଟବଲ ଖେଳିଛି, ବ୍ୟାଡମିଣ୍ଟନ ଖେଳିଛି। ଆଗରୁ ଯେତେବେଳେ ଗାଁରେ ଖେଳ ହଉଥିଲା, ମୋର ମନ ଅଛି, ସେତେବେଳେ ଆମେ ସବୁ ଟଙ୍କା ଲେଖା ଆଦାୟ କରିବୁ। ଯିଏ ଜିତିବ ତାକୁ ଗୋଟେ ବଲ୍ ଦବୁ, ଆଉ ଯିଏ ହାରିବ ଉପମା ଖାଇକି ହଟିକି ଆସିବ। ତୁ ତ ବହୁତ ଟଙ୍କା ଦେଇଥିବୁ, କାରଣ କେବେ ଜିତି ପାରୁନଥିବୁ ନା। ଆମର ସେତେବେଳେ 50 ପଇସା ଲେଖା ଆଦାୟ ହଉଥିଲା। ଜଣିକିଆ। ସାଇକେଲରେ ଆମେ ଯିବୁ, ଗାଁରେ ମ୍ୟାଚ୍ ଖେଳିକି ଆସିବୁ। ବ୍ୟାଟ୍ ପୁଣି ବାଉଙ୍ଗାରେ ତିଆରି ହେବ, ନଡିଆ ବାଉଙ୍ଗାରେ। ତ ଆଜି ଯାହା ହଉ ଡେଭଲପମେଣ୍ଟ ହେଇକି ଇଏ ଷ୍ଟାଡିୟମରେ ଆଜି କ୍ରିକେଟ ଖେଳ ହଉଛି, ସେଥିପାଇଁ ଗୋଟେ ଜୋରଦାର କରତାଳି। ସୁନ୍ଦର ମ୍ୟାଚ୍ ତ ଆରମ୍ଭ ହେବାକୁ ଯିବ ଆଜି ନାଇଟରେ ଲୋକ।